ଏଇ ଡହ ଡହ ଖରାରେ ବିଲକୁଲ ବି ତେଲ ମସଲା ଖାଇବାକୁ ଇଚ୍ଛା ହେଉନି। ସେଇଥିପାଇଁ ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି, ବଡ଼ି ପାତଲ ଘଣ୍ଟା ବା ଟମାଟୋ ବଡ଼ି ଫୁଲା। ନମସ୍କାର, ମୁଁ ରଶ୍ମି। ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ବିନା ମସଲା, ଖୁବ୍ କମ୍ ତେଲର ରେସିପି ପାଇଁ ମୁଁ ଏଠି ଛୋଟ ବଡ଼ କରି ପାଞ୍ଚଟି ଟମାଟୋ ନେଇଯାଇଛି। ଆପଣମାନେ ଯେତିକି ଖଟା ଖାଇବେ, ସେଇ ହିସାବରେ ଟମାଟୋକୁ କମ୍ ଅଧିକ କରି ନେବେ। ଏବେ ଚାଲନ୍ତୁ ଏଇ ଟମାଟୋକୁ ପୁରା ଛୋଟ ଛୋଟ ଖଣ୍ଡରେ କାଟି ନେବା। ତ ଏଠି ଦେଖିପାରୁଥିବେ, ଟମାଟୋ ସବୁକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ତ ଟମାଟୋ ସବୁକୁ କାଟି ସାରିଲା ପରେ ଏବେ ଚାଲନ୍ତୁ ଟମାଟୋକୁ ରଖିବା ସାଇଡ଼୍ରେ। ଗ୍ୟାସ୍ ଅନ୍ କରି ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇକୁ ଭଲ ଭାବରେ ଗରମ କରିନେବା। କଡ଼େଇ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ତ ଏଠି ଦେଖିପାରୁଥିବେ, ମୁଁ ଏଠି ବଡ଼ି ନେଇଛି। ପାଖାପାଖି 25ରୁ 30ଟା ହେବ ବଡ଼ି ନେଇଛି। ବିନା ତେଲ ଦେଇକି ଏବେ ଏଇ ବଡ଼ିକୁ ଆମେ ହାଲକା ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପାଖାପାଖି 1ରୁ 2 ମିନିଟ୍ ବଡ଼ିକୁ ଭାଜି ସାରିଲା ପରେ ଦେଖିପାରୁଥିବେ, ବଡ଼ି ଉପରେ ଆମର ହାଲକା ହାଲକା କଲର୍ ଆସିବାକୁ ଲାଗିଲାଣି। ବାସ୍, ଏଇ ଜାଗାରେ ଆମେ ଦେଇଦେବା ଗୋଟେ ଚାମଚ ହେବ ସୋରିଷ ତେଲ। ତ ସୋରିଷ ତେଲ ଦେଇକି ଏବେ ଚାଲନ୍ତୁ ବଡ଼ିକୁ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ନେବା। କିଛି ସମୟ ଭାଜିଲା ପରେ ତ ଏଠି ଦେଖନ୍ତୁ, ବଡ଼ି ଆମର ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ଚାଲନ୍ତୁ ଏଇ ବଡ଼ିକୁ ଗୋଟେ ବାଉଲକୁ କାଢ଼ି ନେବା। ତ ଏଠି ବଡ଼ିକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ସେଇ କଡ଼େଇରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଠି ବିଲକୁଲ ବି ତେଲ ଦେବାର ଆବଶ୍ୟକତା ନାହିଁ। ଟମାଟୋକୁ ଦେଇସାରିଲା ପରେ ଟମାଟୋକୁ କିଛି ସମୟ ପର୍ଯ୍ୟନ୍ତ ଏପଟ ସେପଟ କରି ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ହାଇରେ ରଖିଥିବେ। ହାଇ ଫ୍ଲେମ୍ରେ ଟମାଟୋକୁ କିଛି ସମୟ ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ହାଫ୍ ଚାମଚ ପରିକା ହଳଦୀ ଗୁଣ୍ଡ। ଲୁଣ, ହଳଦୀ ଗୁଣ୍ଡ ଦେଇକି ୟାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିନେବେ। ତ ଏଠି ମୁଁ ଭଲ ଭାବରେ ୟାକୁ ମିଶାଇ ନେଇଛି। ଏବେ ଚାଲନ୍ତୁ ୟାକୁ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିନେବେ। ତ 3ରୁ 4 ମିନିଟ୍ ପରେ ତ ଏଠି ଦେଖିପାରୁଥିବେ, ଟମାଟୋ ଆମର କେତେ ପାଣି ଛାଡ଼ିଛି। ତା ସହିତ ଟମାଟୋ ଏଠି ପୁରା ନରମ ମଧ୍ୟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ଲୋ ରଖିଥିବେ। ଏଠି ମୁଁ ଗୋଟେ ଡଙ୍କି ନେଇଯାଇଛି। ଏଇ ଡଙ୍କିର ପଛପଟ ସାହାଯ୍ୟରେ ଏବେ ଆମେ ଏଇ ଟମାଟୋକୁ ଭଲ ଭାବରେ ମେଲ୍ଟ କରିନେବା। ତ ଏଠି ଦେଖିପାରୁଥିବେ, ଟମାଟୋକୁ ଏମିତି ଦବେଇ ନେବେ, ଯାହାଫଳରେ କି ଟମାଟୋ ପୁରା ତ ସଫ୍ଟ ହେଇଯାଇଛି, ତା ସହିତ ପୁରା ମେଲ୍ଟ ମଧ୍ୟ ହେଇଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡଙ୍କିର ପଛପଟ ସାହାଯ୍ୟରେ ଟମାଟୋକୁ ଏମିତି ଦବେଇଲା ପରେ ଦେଖିବେ, ଟମାଟୋ ଆମର ପୁରା ବାଟି ହେଲା ଟାଇପ୍ର ହେଇଯିବ। ତ ଏଠି ଦେଖନ୍ତୁ, ଟମାଟୋ ଏଠି କେତେ ବଢ଼ିଆ ଭାବରେ ପୁରା ବାଟି ହେଲା ପରିକା ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ପାଖାପାଖି ହାଫ୍ ଲିଟର ପରିକା ପାଣି ଦେଇଥିଲି। ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବେ, ଯେହେତୁ ଆମେ ଏଥିରେ ବଡ଼ି ଦେବା, ତ ବଡ଼ି ଆମର ପାଣିକୁ ସୋକ୍ କରିଥାଏ। ତ ଏଠି ହାଫ୍ ଲିଟର ପରିକା ପାଣି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ କିଛି ସମୟ ପାଇଁ ହାଇ କରିନେବେ। ଯେତେବେଳେ ଏଇ ପାଣିରେ ଗୋଟେ ଫୁଟା ଆସିବାକୁ ଲାଗିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିନେବେ। ତ ଏବେ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଏବେ ୟାକୁ ଆମେ କଭର କରିନେବା। କଭର କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ଟମାଟୋ ଆମର ସିଝିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ କଭର କାଢ଼ିବା। ତ ଏଠି ଦେଖିପାରୁଥିବେ, ଯେତିକି ପାଣି ମୁଁ ଦେଇଥିଲି, ପାଣିର ପରିମାଣ ମଧ୍ୟ ଟିକେ କମିଯାଇଛି। ତ ଏଠି ଟମାଟୋ ଆମର ଭଲ ଭାବରେ ସିଝିଗଲାଣି। ଆଜିର ଏହି ରେସିପିକୁ ଆପଣମାନେ ପଖାଳ ଭାତ ହେଉ କି ଗରମ ଭାତ, ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଏଠି ଦେଖିପାରୁଥିବେ, ପାଣିର ପରିମାଣ ବହୁତ କମିଯାଇଛି। ତ ଏବେ ଚାଲନ୍ତୁ ଏଇ ପାଣିକୁ ଆଉ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏପଟେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ଦେଇଦେବା ସୋରିଷ ତେଲ। ତା ସହିତ ଗୋଟେ ଚାମଚ ଏଠି ମୁଁ ଦେଇଦେଉଛି ପଞ୍ଚ ଫୁଟଣ। 2ରୁ 3ଟା ଦେଇଦେଉଛି ଶୁଖିଲା ଲଙ୍କା। ଲଙ୍କା ଫୁଟଣ ଆମର ଟିକେ ଫୁଟିଗଲା ପରେ ଏଠି ମୁଁ ଦରଦର ଛେଚିକି ରଖିଥିବା ଅଳ୍ପ ରସୁଣ ଦେଇଦେଉଛି। ରସୁଣର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିଥାଏ। ସବୁ ଜିନିଷକୁ ଆମେ କିଛି ସମୟ ପାଇଁ ଭାଜି ନେବା। ରସୁଣ ଉପରେ ଆମର ହାଲକା ହାଲକା କଲର୍ ଆସିଲା ପରେ ଏଠି ଆମେ ଆଡ଼୍ କରିବା ପିଆଜ, ତା ସହିତ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ମୁଁ ଏଠି ତିନିଟା କଞ୍ଚା ଲଙ୍କା ଦେଇଥିଲି। ଯଦି ଆପଣମାନେ ରାଗ ଅଧିକ ଖାଉଥିବେ, ତ କଞ୍ଚା ଲଙ୍କାର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ। ତ ଏବେ ଚାଲନ୍ତୁ କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଭାଜି ନେବା। ପିଆଜକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବାର ଆବଶ୍ୟକତା ନାହିଁ। ବାସ୍, ପିଆଜ ଉପରେ ଆମର ହାଲକା ହାଲକା କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜିବା। ପାଖାପାଖି 1ରୁ 2 ମିନିଟ୍ ଭାଜିଲା ପରେ ତ ଏଠି ଦେଖିପାରୁଥିବେ, ପିଆଜ ଉପରେ ଆମର ହାଲକା ହାଲକା କଲର୍ ଆସିବାକୁ ଲାଗିଲାଣି। ବାସ୍, ଆମକୁ ଏତିକି ଭଜା ଦରକାର। ୟାଠୁ ଅଧିକ ଭାଜିବା କିଛି ବି ଦରକାର ନାହିଁ। ଏଇ ଜାଗାରେ ଆମେ ସିଝେଇକି ରଖିଥିବା ଟମାଟୋ ପାଣିକୁ ଏଠି ଦେଇଦେବା। ଟମାଟୋ ପାଣିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ହାଇ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। ତ ଏଠି ଟମାଟୋ ପାଣିକୁ ଦେଇସାରିଲା ପରେ ପ୍ରଥମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ, ଏଥିରେ ଆମେ ଭାଜିକି ରଖିଥିବା ବଡ଼ି ସବୁକୁ ଦେଇଦେବା। ତ ବଡ଼ିକୁ ଦେଇସାରିଲା ପରେ ଆଉ ଥରେ ଆକୁ ଆମେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ଆମେ ଲୋ କରିନେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆକୁ ଆମେ ସିଝେଇ ନେବା। ତ ଏବେ ଚାଲନ୍ତୁ, ଆକୁ କଭର୍ କରିନେବା। କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ସିଝିଲା ପରେ ଏବେ ଚାଲନ୍ତୁ, ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଏଇ ବଡ଼ି ଫୁଲାର ରେସିପି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ। ଆକୁ ଆପଣମାନେ ଗରମ ଭାତ ହେଉ କି ପଖାଳ ଭାତ, ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।